ନବରଙ୍ଗପୁର ଜିଲ୍ଲା ଗୋଟିଏ ପ୍ରକାର କହିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ସେଇଭଳି ପରିସ୍ଥିତିରେ ଆମେ ଆଜି ଆସି ପହଞ୍ଚିଛୁ ଇନ୍ଦ୍ରାବତୀ ଅଞ୍ଚଳର ପଡ଼ାଗଡ଼ ଡ୍ୟାମ୍ ଅଞ୍ଚଳରେ। ଆମ ସହ ଅଛନ୍ତି କିଛି ପର୍ଯ୍ୟଟକ, ଅଛନ୍ତି ଯାନ୍ତ୍ରିକ ନାବିକ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କେଉଁଭଳିଆ ଭାବରେ ଏଇ ଅଞ୍ଚଳକୁ ଗୋଟିଏ ପ୍ରକାର ସେ ଯାହା ଦାବି କରୁଥିଲେ ଯେ ପର୍ଯ୍ୟଟକ ସ୍ଥଳୀ ରୂପରେ ସେ ଯାହା ସରକାରଙ୍କ ପାଖରେ ଦାବି କରୁଛନ୍ତି, କିନ୍ତୁ ବହୁତ ଦିନର ଦାବି ଏବେ ଯାଏଁ ପୂରଣ ହୋଇନାହିଁ। ଆମ ସହିତ ଜଣେ ପର୍ଯ୍ୟଟକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ବର୍ତ୍ତମାନ ଆପଣ ଏଠି ପହଞ୍ଚିଛନ୍ତି, ଏଇ ଯେଉଁ ପ୍ରାକୃତିକର ଦୃଶ୍ୟ ଦେଖୁଛନ୍ତି, ସୌନ୍ଦର୍ଯ୍ୟର ଦୃଶ୍ୟ ଦେଖୁଛନ୍ତି, ନବରଙ୍ଗପୁର ପାଇଁ କ'ଣ ଏଇଟା? ନବରଙ୍ଗପୁର ଜିଲ୍ଲାରେ ଏ ପ୍ରକାର ପରିପୂର ଯେଉଁ ସୌନ୍ଦର୍ଯ୍ୟ ଅଛି ଅନ୍ୟ କୌଣସି ଚିଲିକାରେ ମଧ୍ୟ ଦେଖିବାକୁ ପଡ଼ିବ ନାହିଁ। ଏହି ଅଞ୍ଚଳକୁ ଯଦି ସରକାର ଯଦି ପର୍ଯ୍ୟଟନ ସ୍ଥଳ କରିବ ତାହେଲେ ବହୁତ ଭଲ ହୋଇଥାନ୍ତା, କିନ୍ତୁ ଏ ଅଞ୍ଚଳର ସମସ୍ତ ହେଉଛନ୍ତି ହତୋତ୍ସାହ ହୋଇ ରହିଛନ୍ତି। ଏ ଅଞ୍ଚଳକୁ ପର୍ଯ୍ୟଟନସ୍ଥଳର ମାନ୍ୟତା ଦେବା ପାଇଁ ସରକାର ପାଖରେ ଦାବି କରିଛୁ। ନିହାତି ଭାବରେ ଆପଣ ଯେଉଁ ଜଣେ ପର୍ଯ୍ୟଟକର ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସିଧାସଳଖ ସେ ଦାବି କରିଛନ୍ତି ଏଇଭଳିଆ ଅଞ୍ଚଳକୁ ପର୍ଯ୍ୟଟନର ମାନ୍ୟତା ଦିଆଯାଉ। ଆମ ସହ ଅଛନ୍ତି ଯେଉଁ ଯାନ୍ତ୍ରିକ ନାବିକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ଆପଣ ଦୀର୍ଘ ଦିନ ହେବ ଲୋକଙ୍କ ସେବାରେ ନିୟୋଜିତ ଅଛନ୍ତି, ଦୀର୍ଘ ଦିନ ହେବ ଆପଣଙ୍କ ଲୋକଙ୍କର ଗୋଟିଏ ପ୍ରକାର ଜୀବନ ରେଖା ସାଜିଛନ୍ତି, କ'ଣ କହିବେ ଏଭଳିଆ ସୌନ୍ଦର୍ଯ୍ୟମୟ ପରିବେଶରେ ଆପଣ ଦୀର୍ଘ ଦିନ ହେବ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି, ଲୋକଙ୍କୁ ମନ ଯେଉଁ ରହୁଛି ମନ ହେଉଛି ଲୋକଙ୍କର ଏଇଭଳିଆ ଜାଗାରେ ଆପଣଙ୍କର ଯେଉଁ ଭୂମିକା ରହିଛି ତାକୁ ମଧ୍ୟ ଯାହା ହେଲେ ବି ଆପଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେ ଭିତରେ ଆପଣ କ'ଣ ଦାବି କରୁଛନ୍ତି ଏବଂ କ'ଣ କହିବେ? ଆଜ୍ଞା, ଏ ଏରିଆ ତ ଡ୍ୟାମ୍ ହେଲା ପରେ ଇଏ ତ ଏସିଆ ମହାଦେଶର ଦ୍ୱିତୀୟ ବୃହତ ନଦୀ ବନ୍ଧ ଯୋଜନା, ଏଇଠି 7ଟି ନଦୀର ସମିଶ୍ରଣରେ ଏଠି ରହିଛି। ଇଏ ତ 245 କିଲୋମିଟର ବ୍ୟାପିକି ଇଏ ରହିଛି ଯେ ଜଳଭଣ୍ଡାର ଆପଣଙ୍କର ଏଇ ଜାଗାରେ କଟକ ଏରିଆରେ ଲୋକମାନେ ରହୁଛନ୍ତି, ତାଙ୍କ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏହା ପରିପୂର୍ଣ୍ଣ। ପାହାଡ଼ ପର୍ବତରେ ଜଙ୍ଗଲ ବନ୍ୟଜନ୍ତୁଙ୍କର ସମାବେଶ, ଅନ୍ୟାନ୍ୟ ଶୁଦ୍ଧ ବାୟୁଜଳ ଏସବୁ ଅଛି। ଆପଣ ଜୈବ ଇଏଟା ମିଳୁଛି ଆପଣଙ୍କୁ, ଆପଣ ଅକ୍ସିଜେନ୍ ସଫିସିଏଣ୍ଟ ଏରିଆରେ ଅଛି, ଆପଣଙ୍କର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଇ ଶୀତଦିନେ ଆସିଲା କିଛି ପକ୍ଷୀ ଏଠି ଜଳଭଣ୍ଡାରରେ ପଡ଼ୁଛନ୍ତି ବିଭିନ୍ନ ଅଞ୍ଚଳରେ, ଏହା ତ କୋରାପୁଟ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ଯାଇଛି, ନବରଙ୍ଗପୁର ନଦୀ ଦେଇକି 4ଟି ଡିଷ୍ଟ୍ରିକ୍ଟକୁ କଭର୍ କରୁଛି ଜଳଭଣ୍ଡାର। ଆଉ ଏଠି ପର୍ଯ୍ୟଟକମାନେ ପ୍ରାୟ ଆସନ୍ତି, ହତଶ୍ଚ ହୋଇକି ଯାଆନ୍ତି, କାରଣ ଏଠି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ପର୍ଯ୍ୟଟନ ବିକାଶ କରାଯାଏନି, ଭିତରେ କିଏ ପିକନିକ୍ କରିବାକୁ ଚାହୁଁଛନ୍ତି କି ଅନ୍ୟାନ୍ୟ କହୁଛନ୍ତି, ତାକୁ ସେ ନେଇକିନି ତା ପାଇଁ ଟିକେ ଉନ୍ନତ ଧରଣର କଲେ ଲୋକମାନେ ଯାଇକିନି ବିଭିନ୍ନ ସ୍ଥାନରେ କରନ୍ତେ, ଭୋଜି ଭୋଜି କରିକିନି ଖାଆନ୍ତେ କି ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତେ। ଆଉ ଏଠି ବିକାଶ ନବରଙ୍ଗପୁର କଲେକ୍ଟରଙ୍କର ଦୟାରେ ଏଇ ବୋଟ୍ ଖଣ୍ଡିକା ଆସିଛି ଲୋକମାନଙ୍କର ଯାତାୟାତ ସୁବିଧା ନିମନ୍ତେ, ପ୍ରୋଜେକ୍ଟ ତରଫରୁ ଦିଆଯାଉ କି ଯାହା ତରଫରୁ ଦିଆଯାଉ, କିନ୍ତୁ ନବରଙ୍ଗପୁର କଲେକ୍ଟରଙ୍କର ଆଶୀର୍ବାଦରେ ଏ ଜିନିଷଟା ଚାଲିଛି। ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ଯେ ଯେଉଁ ନାବିକ ଥିଲେ, ଯାନ୍ତ୍ରିକ ନାବିକ ଥିଲେ, ସିଧାସଳଖ ଯେ ଯାହା କହିଛନ୍ତି, ଅଞ୍ଚଳରେ ବହୁତ ପର୍ଯ୍ୟଟକ ଆସନ୍ତି କିନ୍ତୁ ଦୁଃଖର ସହିତ ଫେରିଯାଆନ୍ତି, ଯେହେତୁ କି ଅଞ୍ଚଳରେ ବିଭିନ୍ନ ଅସୁବିଧା ମଧ୍ୟ ରହିଛି, ପର୍ଯ୍ୟଟକ ଆସିକି ଦୁଃଖର ସହ ଫେରିଯାଆନ୍ତି, ଆସିକି ଏଇଟା ଗୋଟେ ପିକ୍ନିକ୍ ସ୍ପଟ୍ ବୋଲିକି ମାନନ୍ତି, କିନ୍ତୁ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସୁବିଧା ସୁଯୋଗ କରାଯାଇନାହିଁ, ତା ହେତୁ ଦୁଃଖ ପ୍ରକାଶ କରିଛନ୍ତି ନାବିକ ଜଣକ। ଆଉ ଜଣେ ଯାହା ପର୍ଯ୍ୟଟକ ଥିଲେ ସିଏ ମଧ୍ୟ କହିଛନ୍ତି ଏ ଅଞ୍ଚଳ ହେଉଛି ନବରଙ୍ଗପୁରର ଗୋଟିଏ ପ୍ରକାର ସୌନ୍ଦର୍ଯ୍ୟ ଭରପୁର ଅଞ୍ଚଳ, ଯାହାକି ଗୋଟିଏ ପ୍ରକାର ନବରଙ୍ଗପୁରର ଗୋଟିଏ ପ୍ରକାର ସୌନ୍ଦର୍ଯ୍ୟ ଯେଉଁ ଅଞ୍ଚଳ କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାପରେ ମଧ୍ୟ ଏଠି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ, ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ, ସେଥିଯୋଗୁଁ ଯେ ଯାହା ପ୍ରତିକ୍ରିୟା ଦେଇଥିଲେ ଏଥିପାଇଁ ସେ ଦାବି ମଧ୍ୟ କରୁଛନ୍ତି ଏଇଟାକୁ ସୌନ୍ଦର୍ଯ୍ୟର ପ୍ରକୃତି ଅନୁସାରେ ଏଇଟାକୁ କିଛି ନା କିଛି ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନକୁ ସେ ଯାହା ଅନୁରୋଧ କରିଛନ୍ତି ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯାଉ, ଯାହାହେତୁ କି ବିଭିନ୍ନ ଜିଲ୍ଲାର ଲୋକ ଆସିପାରିବେ, ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ଆସିପାରିବେ, ଆସିକି ଯାହା ଉପଭୋଗ ମଧ୍ୟ କରିପାରିବେ। ନବରଙ୍ଗପୁର ସୁମିତ କୁମାର ଘଣ୍ଟ, ଅର୍ଗସ୍ ନ୍ୟୁଜ୍।